ଅଦିନିଆ ବର୍ଷା ଏବଂ ବାରହା ଉପଦ୍ରବ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଏବଂ ଫସଲ ବୀମା ସହାୟତା ନିମନ୍ତେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଖରେ ଧାରଣାରେ ବସିଛନ୍ତି ଚାଷୀ। ସେମାନଙ୍କର ଅଭିଯୋଗ ହେଲା ଯେ ଯେଉଁଭଳି ଭାବେ ଅଦିନିଆ ବର୍ଷା ଯୋଗୁଁ ସିଧାସଳଖ ଦେଖିପାରୁ ଦୃଶ୍ୟ ଅଛି, ଯେଉଁଭଳି ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଯେଉଁ ହନ୍ତସନ୍ତ ହେଲେ, ସେମାନଙ୍କ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶିଗଲା ଆଉ ଧାନ ସବୁ ଗଜା ହୋଇଗଲା, ତାହାର କ୍ଷତିପୂରଣ। ଅନ୍ୟପକ୍ଷରେ ଦେଖିବେ ଯଦି ଏ ଯେତେବେଳେ ବର୍ଷା ସରିଲା, ବର୍ଷା ପରେ ପରେ ଯେଉଁଭଳି ବାରହା ଉପଦ୍ରବ ଦେଖାଗଲା, କାହିଁକିନା ବାରହା ଆତଙ୍କ ଦେଖାଗଲା ଜମିରେ, ଆଉ ଯାହାଦ୍ୱାରା ସେମାନଙ୍କର ଫସଲ ମଧ୍ୟ ଥିଲା। ଏଇଭଳି ଭାବେ ଯେଉଁ ବିଭିନ୍ନ ସମସ୍ୟା ଚାଷୀ ଗତି କରୁଛି, ତାଙ୍କର ସରକାରୀ ସହାୟତା ପ୍ରଦାନ ଏବଂ ଫସଲ ବୀମା ଯେଉଁଭଳି ଭାବେ ଚାଷୀଙ୍କୁ ବର୍ଷ ତମ ମିଳୁନି, ତାହାର ପ୍ରଦାନ ନେବେ ଏବଂ ଧାରଣା ବସିଛନ୍ତି। ସେସବୁ ପ୍ରତିକ୍ରିୟା ନେବା କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆପଣ ଧ୍ୟାନ ଶୁଣନ୍ତୁ ଯେ ଚଳିତ ବର୍ଷ ବହୁ ବିଳମ୍ବରେ ଚାଷୀ ତା'ର ଧାନ ବ୍ୟବସାୟ କରିଛି, ତଳି ପୋଡ଼ି ଯାଇଥିଲା, ବିଳମ୍ବରେ ବର୍ଷା ଆସିଲା, ତା'ର ଚାଷ ବ୍ୟବସାୟ କଲା ପରେ ଏ ଯେଉଁ ଅଦିନିଆ ବର୍ଷା ଆସିଲା, ଯେଉଁ ଲଗାଣ ଲଘୁଚାପ ଜନିତ ବର୍ଷା ହେଲା, ଯାହାଫଳରେ ଚାଷୀ ଘରକୁ ଧାନ ଆଣିବା ସମୟରେ ତା'ର ସମସ୍ତ ଧାନ ଆଜି କ୍ଷତି ଘଟିଛି, ଆଜି ବିଲରେ ପଡ଼ିକି ରହିଛି ସେ ଧାନ, ପାଣି ତା ଉପରେ ଚାଲିଛି, ଧାନ ପୁରା ଆଉ ସେ ଘରକୁ ଆସିବନି। ତେଣୁ ଆମେ କହିବା ପାଇଁ ଚାହୁଁ ସରକାରଙ୍କୁ, ତୁରନ୍ତ ସରକାର କ୍ଷତିପୂରଣ ଘୋଷଣା କରନ୍ତୁ ଏବଂ ପ୍ରତ୍ୟେକ ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ ଯେଉଁ ଫସଲ ବୀମା କରାଯାଇଛି, ଫସଲ ବୀମା ଚଳିତ ବର୍ଷ ଯଦି ନ ମିଳେ ଆମେ ରାଜରାସ୍ତା ବୁଲିବା ପାଇଁ ବାଧ୍ୟ ହେବୁ। ଚାଷୀଙ୍କର ଫସଲ ବୀମା ମଧ୍ୟ ଦିଆଯାଉ, ଅନ୍ୟମାନେ ପ୍ରତିକ୍ରିୟା ନେବା କ'ଣ କହିବେ ଆଜ୍ଞା, ଦାବି କ'ଣ ରହିଛି ଆପଣଙ୍କର? ଆଜିର ମୁଖ୍ୟ ଦାବି ରହିଛି ଯେ ଆମର ଚଳିତ ବର୍ଷ ବିଳମ୍ବରେ ଧାନ ରୁଆ ହେଲା, ଏକର ପିଛା ଆମର 20-25 ହଜାର ଟଙ୍କା ଖର୍ଚ୍ଚ ହୋଇଛି, ଆମର ନଗଦି ଖର୍ଚ୍ଚ ଖାଲି, ଆମେ ଆମେ ଆମର ଯେଉଁ ଆଦାୟ ଖର୍ଚ୍ଚ ଆମେ କହୁନୁ। ସରକାର ଜାଣନ୍ତୁ ଯେ ଜିଲ୍ଲା ପ୍ରଶାସନ ହେଉ କି କୃଷି ଅଧିକାରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ନେତା ହୁଅନ୍ତୁ ଯେଉଁମାନେ ହୁଅନ୍ତୁ, ଆମର ଏ ବର୍ଷ ଯେହେତୁ ବିଳମ୍ବରେ ଇଏ ହେଲା, ଅତି କଷ୍ଟରେ ଚାଷୀମାନେ ରହୁଛନ୍ତି, ପାଣି କିଣିକିରି ମାନେ ପାଣି ଡିଜେଲ ଖର୍ଚ୍ଚ ପେଟ୍ରୋଲ ଖର୍ଚ୍ଚ କରି କରୁଛନ୍ତି, 20 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ପ୍ରଥମ ଆମର ଦାବି ହେଲା ଯେ ଆମର ନଗଦି ଖର୍ଚ୍ଚ ଯାହା ହେଇଛି ତୁମେ ଆମକୁ ଆଦାୟ ନଗୁନୁ, ସରକାରକୁ ଆମେ ଯେତିକି ଖର୍ଚ୍ଚ ହେଇଛି 20 ହଜାର ଟଙ୍କା ତୁମେ ରିଲିଫ କୋଡ଼ ପରିବର୍ତ୍ତନ କର, କିଛି ନହେଲେ ମଧ୍ୟ ଏକର ପିଛା 20 ହଜାର ଟଙ୍କା କ୍ଷତିପୂରଣ ଦିଅ। 20 ହଜାର ଟଙ୍କା କ୍ଷତିପୂରଣ କ'ଣ କହିବେ ଆଜ୍ଞା? ଦେଖିବା ଯଦି ପ୍ରଥମେ ତ ଆପଣ ଲେଟ୍ରେ ଚାଷ କଦମ କଲେ, ବର୍ତ୍ତମାନ ସମୟରେ ବର୍ଷା ତା'ପରେ ବାରହା ଏମିତି ସମସ୍ୟା ଲାଗି ରହିଛି, କିନ୍ତୁ ସରକାର ଯେଉଁ ଫସଲ ବୀମା କଥା କହୁଛନ୍ତି, ଫସଲ ବୀମା ଚାଷୀଙ୍କୁ ମିଳିଗଲା, କିନ୍ତୁ ସେ କେଉଁ ବର୍ଷ ବି ବିମଳା ମିଳୁନି କ'ଣ କହିବେ? ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ସେପ୍ଟେମ୍ବର 15 ତାରିଖ ପରଠୁ ଟିକିଏ ବର୍ଷା ଭଲ ହେଲା। ସେ ବର୍ଷାରେ ସେପ୍ଟେମ୍ବର 15 ତାରିଖରୁ ଚାଷୀ ପ୍ରସ୍ତୁତ ହୋଇକରି ଧାନ ରୋଇଲା ଆଡ଼କୁ ସେପ୍ଟେମ୍ବର ମାସ ଶେଷ ହୋଇଗଲା। ସେତିକି ଭିତରେ ଚାଷୀଙ୍କର ଆଦାୟ କେତେ ଆସିବ ସେ କଥା ତ ଆମେ ଜାଣିଛୁ, ଆମେ ଅଲାଯୋଗ ପଣରେ କରୁଛୁ, ମାତ୍ର ଆମର 20-25 ହଜାର ଟଙ୍କା ପର୍ଯ୍ୟନ୍ତ ଜମିରେ ଖର୍ଚ୍ଚ ହୋଇଛି ନଗଦି କରିବାରେ। ସେତିକି ଖର୍ଚ୍ଚ କରି ଆମେ ଯାହା ଯେମିତି କରିଥିଲୁ, ବର୍ତ୍ତମାନ ଅଦିନିଆ ବର୍ଷା ଯୋଗୁଁ ସେଯାକ ସବୁ ଭୂମିରେ ପଡ଼ିକିରି ଜମିରେ ପଡ଼ିକିରି ସେ ଧାନ ସିଂସା ପଚା ହୋଇଗଲା। ତା ସଙ୍ଗେ ସଙ୍ଗେ ଆମ ଗଞ୍ଜାମ ଜିଲ୍ଲା ସମଗ୍ର ଗଞ୍ଜାମ ଜିଲ୍ଲାର କେଉଁ ପଞ୍ଚାୟତ ବାକି ନାହିଁ, ବନ୍ୟଜନ୍ତୁ ବାରହା ଯାହା କ୍ଷତି କରୁଛନ୍ତି, ସେ କ୍ଷତିପୂରଣ ପାଇଁ ସରକାରଙ୍କର ଏପର୍ଯ୍ୟନ୍ତ ନିଘା ଆସିନି କି ତା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ତେଣୁକରି ସେଇଟା ଆଗ ତୁରନ୍ତ ବ୍ୟବସ୍ଥା କରନ୍ତୁ, ଆଉ ପଞ୍ଚାୟତମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଯେଉଁ ଯେଉଁ ଚାଷୀମାନଙ୍କର କ୍ଷତି କରିଛନ୍ତି ବାରହା, ସେମାନଙ୍କର ଫଟୋ ତୁରନ୍ତ ଉଠାଇକରି ଦିଅନ୍ତୁ। ବାରହା ଯେଉଁ ଉପଦ୍ରବ କରିଛି ତାହାର ପ୍ରତିକ୍ରିୟା ନିଅନ୍ତୁ, ଅନ୍ୟମାନେ ପ୍ରତିକ୍ରିୟା ନେବା କ'ଣ କହିବେ ଆଜ୍ଞା? କେମିତି ଦେଖୁଛନ୍ତି ଆପଣ ମଧ୍ୟ ହିଞ୍ଜଳି ଏରିଆରେ ରହିଛନ୍ତି, ପୃଥିବୀ ମୁଖ୍ୟମନ୍ତ୍ରୀ ଯୋଜନା କ'ଣ ମୁଖ୍ୟମନ୍ତ୍ରୀ? ଚାଷୀମାନଙ୍କର ଅଦିନିଆ ବର୍ଷାରେ ପ୍ରତ୍ୟେକ ବିଲ ପ୍ରତ୍ୟେକ ଚାଷୀ ଯେଉଁ 5000 ଭଣକେ 5000 ଖର୍ଚ୍ଚ, 25000 ଏକରକୁ ଖର୍ଚ୍ଚ, ଏଇ ଯେଉଁ ଖର୍ଚ୍ଚ ହେଲା ଚାଷୀ ଆଉ ବଞ୍ଚିପାରିବନି, କେଉଁ କାଳିଆ ନାଇଁ କି ମାଳିଆ ନାଇଁ କି କେଉଁଟା ଦେଲେ ମଧ୍ୟ ଚଳିବନି। ତେଣୁ ସରକାର ଆମକୁ କ୍ଷତିପୂର୍ଣ୍ଣ ଏ ଯେଉଁ ପନିପରିବା ଫସଲ, ତାପରେ ଏ ଯେଉଁ ଧାନ ଫସଲ, ଏ ଜାଗାର କ୍ଷତିପୂର୍ଣ୍ଣ 20 ହଜାର ଟଙ୍କାରୁ କମ୍ ହେଲେ ହେବନି। ତେଣୁ ତୁରନ୍ତ ଆର କ୍ଷତିପୂର୍ଣ୍ଣ ଦେବା ପାଇଁ ଆମର ଦାବି ହେଉଛି। ଆଜି ଆମେ ଏଇ ଯେଉଁ ବସିଛୁ, ଆଜି କଲେକ୍ଟରଙ୍କୁ ଏ ଦାବିପତ୍ର ଦେବୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଉଛି। ତେଣୁ ଏ ଚାଷୀ ସମାବେଶ ଆମେ ବସିଛୁ ଏଇଠି, ଏବେ ଆମେ କଲେକ୍ଟରଙ୍କ ପାଖକୁ ଯିବୁ, ଦାବି ଜଣେଇବୁ, ଜିଲ୍ଲାପାଳଙ୍କ ପାଖକୁ ଯିବେ, ଦାବି ରଖିବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏଇଭଳି ଭାବେ କହିବା ଯେ ଚାଷୀଙ୍କର ବର୍ଷ ତମାମ ପିଛା ଛାଡ଼େନି ସମସ୍ୟା, ଏ ସମସ୍ୟା ଏବେକାର ନୁହେଁ, ପ୍ରତ୍ୟେକ ବର୍ଷ ଏମିତି ସମସ୍ୟା ସହିତ ଯୋଡ଼ି ରହନ୍ତି ଚାଷୀମାନେ। ଆଉ ଚାଷୀଙ୍କର ଏଭଳି ବର୍ଷା ହେଉ କିମ୍ବା ମରୁଡ଼ି ହେଉ କିମ୍ବା ବାରହା ଉପଦ୍ରବ, ଏମିତି ଅନେକ ସମସ୍ୟା ଅଛି। ଆଉ ଏମାନଙ୍କର ଯେଉଁ ରହିଛି ଅଭିଯୋଗ ଯେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ଯେଉଁ ଫସଲ ବୀମାରେ ସାମିଲ କରାଯାଉ, ଫସଲ ବୀମା ଦିଆଯାଉ, ଏଭଳି ଅନେକ ଦାବି ରହିଛି, ଏମାନେ ଧାରଣାରେ ବସିଛନ୍ତି ଶାନ୍ତିପୂର୍ଣ୍ଣ। ଏମାନଙ୍କ ଆଶା ଯେଉଁ ରଖିଛନ୍ତି ଯେ ସେଭଳି ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ଏମାନଙ୍କର ଅଭିଯୋଗ ଶୁଣିବେ ବୋଲି ସେମାନେ ଆଶା ରଖିଛନ୍ତି। ଛତ୍ରପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।